ମାଲିକେ ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ନିତ୍ୟକର୍ମ ସାରି ଆମେ ମା' ପୁଅ ବାହାରିଗଲୁ ପୁରୀ ମୋ ନାନୀ ଘରକୁ। ବୋଉ ରେଡ଼ି ହେଇକି ବସିଗଲାଣି ଗାଡ଼ିରେ। ଏବେ ଗାଡ଼ି ଷ୍ଟାର୍ଟ କରିବା। ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ଗାଡ଼ି ଏବେ ଆମେ ବାହାରିଲା। ଆମେ ମେନ୍ ରୋଡ଼ ନ ଦେଇ ସର୍ଟକଟ୍ ଦେଇ ବାବା ବାଲିକପିଳେଶ୍ୱରଙ୍କ ରୋଡ଼ରେ ଆସିଲୁ। ଇଏ ହେଇଗଲା ପ୍ରଭୁ ବାଲିକପିଳେଶ୍ୱର ମନ୍ଦିର, ସାରା ଓଡ଼ିଶାରେ ବିଖ୍ୟାତ, ଓଡ଼ିଶା ପ୍ରସିଦ୍ଧ ଶିବ ମନ୍ଦିର, ଭାଙ୍ଗିଲା ହାଡ଼ ଯୋଡ଼ିଲା ବାଲା ଠାକୁର। ଇଏ ହେଇଗଲା ବାବା ବାଲିକପିଳେଶ୍ୱର ମନ୍ଦିରଠୁ ମେନ୍ ରୋଡ଼ ରାସ୍ତା। ଆମେ ଏବେ ଆସି ପହଞ୍ଚିଗଲୁ କୋଣାର୍କ ପୁରୀ ମେରିନ୍ ଡ୍ରାଇଭ୍ ରୋଡ଼ରେ। ସୁନ୍ଦରତା ତା'ର କହିଲେ ନ ସରେ। ଏବେ ଆମେ ନାନୀ ଘର ସାହିରେ ହେଇଗଲୁ। ତାଙ୍କ ଘର ପାଖାପାଖି ହେଇଗଲୁ ତାଙ୍କ ଘର ପାଖରେ। ବର୍ତ୍ତମାନ ଆମେ ଗାଡ଼ି ଏଇଠି ରଖିଦେବା। ଗାଡ଼ି ରଖିଦେଇ ତାଙ୍କ ଘରକୁ ଏଣ୍ଟ୍ରି କରିବା। ତାଙ୍କ ଗେଟ୍ ଖୋଲିଦେଲୁ। ଏବେ ଘରକୁ ଏଣ୍ଟ୍ରି କରିବା। ଘରକୁ ଏଣ୍ଟ୍ରି କଲୁ। ବୋଉ ବି ମୋ ସହ ଆସିଛି। ଘରକୁ ଏଣ୍ଟ୍ରି କଲା ପରେ ଏବେ ମୋ ଭଣଜା ଦୌଡ଼ିକି ପଳେଇ ଆସିଲା। ତା ଆଈକୁ ଦେଖି ଖୁସି କହିଲେ ନ ସରେ। ଖୁସି ତା'ର 5 ଗୁଣା। ଏବେ ମୋ ନାନୀ ମଧ୍ୟ ବହୁତ ଖୁସି ମୋ ବୋଉକୁ ପାଛୋଟି ନେଲା। ମୋ ଭଣଜା ବ୍ୟାଗ୍ ଟେକି ପାରୁ ନ ଟେକି ପାରୁ ସେ ତା'ର ଟେକି ଟେକି ନେଇ ଚାଲିଲା। ଖୁସି କହିଲେ ନ ସରେ। ହସ, ଲକ୍ଷେ ଟଙ୍କାର ହସ। ଏବେ ତା ଘରକୁ ଟିକେ ଯିବା, ମୋ ଭଣଜା ରୁମ୍କୁ। ଏଇଟା ହେଲା ମୋ ଭଣଜା ରୁମ୍। ମୋ ଭଣଜା ଦୌଡ଼ି ଜାଗାରେ ଜାଣିଦେଲା ଯେ ମୁଁ ଭିଡ଼ିଓ କରୁଛି। ଜାଣି ତା ରୁମ୍ରେ ବସି ପଡ଼ିଲା। କହିଲା ଏ ଭିଡ଼ିଓ କରୁଛ। ଏବେ କିଛି ସମୟ ଶାନ୍ତ ପରେ ବର୍ତ୍ତମାନ ଦୁଷ୍ଟାମି ଆରମ୍ଭ ହେଇଗଲା। ଦୁଷ୍ଟାମି ବାବୁଙ୍କର କେତେ ସମୟ ଶାନ୍ତରେ ବସିବେ। ଦୁଷ୍ଟାମି ଆରମ୍ଭ ହେଇଗଲା। ବାଡ଼ି ଦେଖିବାକୁ ପଡ଼ୁଛି, ନହେଲେ ବାବୁ ସୁଧୁରିବା ପିଲା ନୁହେଁ। ପୁଣି ଦୁଷ୍ଟ ହେଉଥିଲା, ତାର ବାଡ଼ି ଦେଖିଲେ ହିଁ ଡରିବ, ନହେଲେ ଡରିବନି। ହଉ, ଏବେ ଆମେ ବାହାରି ଯିବା ପ୍ରଭୁ ଜଗନ୍ନାଥ ମନ୍ଦିର। ପୁରୀ ଆସି ଜଗନ୍ନାଥ ମନ୍ଦିର ନ ଗଲେ ମନ ଶାନ୍ତି ହେବନି। ଆମେ ଆସି ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ବ୍ରାହ୍ମଣ ପିଲା, ଟିକେ ସେବକ ବେଶ ନ କଲେ ଶାନ୍ତି ଲାଗିବନି। ପ୍ରଭୁଙ୍କୁ ଦର୍ଶନ ନ କଲେ ଶାନ୍ତି ଲାଗିବନି। ଦର୍ଶନ କଲୁ। ଆମେ ଏବେ ଜଗାକୁ ଦର୍ଶନ ସାରି ଉତ୍ତର ଦ୍ୱାର ପଟେ ବାହାରକୁ ବୋଉର ମୋର ବାହାରିଗଲୁ। ବହୁତ ଶାନ୍ତି ଦର୍ଶନ, ବହୁତ ଶୃଙ୍ଖଳିତ ଦର୍ଶନ। ଏବେ ଦର୍ଶନ ସାରି ବୁଲାବୁଲି ସାରିଲା ପରେ ଭଣଜା ଘରଠୁ ବାହାରିବୁ ଘରକୁ। 5ଟା ହେଇଗଲାଣି। ବାହାରିଗଲୁ ଆମେ ଏବେ ଘରକୁ। ସନ୍ଧ୍ୟା ପଡ଼ିଲାଣି, ଶୀତ ବି ହେଉଛି, ଟିକେ ଜଲ୍ଦି ବାହାରିଗଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଘରେ।